ଶୁଭ ଅପରାହ୍ନ ପିଲାମାନେ। ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମର ଭାଷା ଶିକ୍ଷକ କପିଳ ଚନ୍ଦ୍ର ଦାସ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବରୁ ଆମେ ତୁମର ଯେଉଁ ସାହିତ୍ୟ ବହି ରହିଲା ଆମ ସାହିତ୍ୟ, ୟାର ପ୍ରଥମ କବିତା ବିଭାଗର ପ୍ରଥମ ପ୍ରସଙ୍ଗ ବର୍ଷା ସମ୍ବନ୍ଧରେ ଆଲୋଚନା କରିଥିଲେ। ଗଦ୍ୟ ବିଭାଗର ପ୍ରଥମ ପ୍ରସଙ୍ଗ ଯାହା ରହିଛି ବନମାଳୀ, ସେ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଯିବା। ବିଷୟବସ୍ତୁକୁ ଯିବା ପୂର୍ବରୁ ପିଲାମାନେ, ତୁମକୁ ଗୋଟିଏ ଜିନିଷ ପଚାରିବା ପାଇଁ ମୁଁ ଚାହୁଁଛି। ଆଚ୍ଛା, ତୁମେ କହିଲ, ଉତ୍କଳ ମଣି କାହାକୁ କୁହାଯାଏ? ଉତ୍କଳ କହିଲେ ଓଡ଼ିଶାର ମଣି, ଜୁଏଲ ଅଫ୍ ଓଡ଼ିଶା କିଏ କହିପାରିବ? ହଁ, କୁହ କୁହ। ହଁ, ଧନ୍ୟବାଦ, ଠିକ କହିଛ। ସେ ଆଉ କେହି ନୁହନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ ଏଇ ତାଙ୍କର ଛବିଟି ଦେଖ, ଦେଖୁଛ? ଇଏ ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଦାଢ଼ି ରଖିଛନ୍ତି। ତାଙ୍କ ଛବି ତୁମ ବିଦ୍ୟାଳୟର କାନ୍ଥମାନଙ୍କରେ ମଧ୍ୟ ଥିବ। ଏଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୀବନୀ ସମ୍ପର୍କରେ ତମେ ଜାଣିଥିବ ନିଶ୍ଚିତ ଭାବରେ। ସେ 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ପୁରୀ ଜିଲ୍ଲାର ସତ୍ୟବାଦୀ ନିକଟରେ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ପିତାଙ୍କର ନାମ ଥିଲା ବୈଦାରୀ ଦାସ ଏବଂ ମାତାଙ୍କର ନାଁ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ପିଲାମାନେ, ତୁମେ ଜାଣିଲେ ମନ ଦୁଃଖ କରିବ ନିଶ୍ଚିତ ଭାବରେ, ଛୋଟବେଳୁ ସେ ତାଙ୍କର ମାଙ୍କୁ ହରାଇଥିଲେ। ହେଲା, ଆଉ ତାଙ୍କର ଯିଏ ପିଉସୀ ଥିଲେ କମଳା ଦେବୀ, ତାଙ୍କର ଲାଳନ ପାଳନର ଦାୟିତ୍ୱ ସେ ନେଇଥିଲେ ଛୋଟ ବେଳୁ। ଏବଂ ସେ ପାଠ ପଢ଼ି ଭଲ ମଣିଷ ହୋଇ ସମାଜ ସେବା, ଦେଶ ସେବା, ଦୁଃଖୀ ରାଙ୍କିଙ୍କର ସେବା ଶୁଶ୍ରୂଷା କରିବାରେ ତାଙ୍କର ଜୀବନ କଟେଇ ଦେଇଥିଲେ। ଆଉ ତାଙ୍କର ସବୁଠୁ ମହାନ ଗୁଣ ହେଲା ଦୁଃଖୀ ରଙ୍କୀଙ୍କର ସେବା କରିବା। ତା ସହିତ ସେ ଅନେକ କିଛି ସେ ପ୍ରତିଷ୍ଠା କରି ଯାଇଛନ୍ତି, ଯେମିତି ସତ୍ୟବାଦୀ ବନବିଦ୍ୟାଳୟ ଏବଂ ଆଉ ଗୋଟିଏ ପତ୍ରିକା। ସେ ପତ୍ରିକାଟିର ନାମ ହେଲା କ'ଣ? ସତ୍ୟବାଦୀ ପତ୍ରିକା ମଧ୍ୟ ପ୍ରକାଶ କରୁଥିଲେ। ଗୋଟିଏ ଖବରକାଗଜ, ଦୈନିକ ସମ୍ବାଦପତ୍ର, ତୁମେ ଏଇଟା ଦେଖୁଛ ସମାଜ। ଏ ସମାଜ ଦୈନିକ ପତ୍ରିକାର ମଧ୍ୟ, ଖବରକାଗଜର ସେ ପ୍ରତିଷ୍ଠାତା ଥିଲେ। ଏଠି ଦେଖ, ଲେଖା ହେଇଛି ଦି ସମାଜ, ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ। ହେଲା, ୟାର ମଧ୍ୟ ସେ ଥିଲେ କ'ଣ? ପ୍ରତିଷ୍ଠାତା। ଏଇଟା ଏବେ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଦିନ ପ୍ରକାଶିତ ହେଉଛି, ତମେ ତାକୁ ପଢ଼ୁଥିବ ମଧ୍ୟ। ଏବଂ ଏଇ ମହାନ ବ୍ୟକ୍ତି କେବଳ ମାତ୍ର ଏତିକି ପ୍ରତିଭାର ଅଧିକାରୀ ନଥିଲେ। ତାଙ୍କର ଏ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କୁ ଉତ୍କଳମଣି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଉ ତାଙ୍କର ଲେଖା ପୁସ୍ତକ ଗୁଡ଼ିକ ମଧ୍ୟରେ ଇ ଦେଖ, ବନ୍ଦୀର ଆତ୍ମା କଥା, କାରା କବିତା, ଧର୍ମପଦ, ଗୋ ମହାତ୍ମ୍ୟ ଏଗୁଡ଼ିକ ପ୍ରଧାନ। ତେବେ ଆସ, ଆଜି ତାଙ୍କ ଦ୍ୱାରା ରଚିତ ବନମାଳୀ ବିଷୟରେ ପଢ଼ିବା। ମୁଁ ପଢ଼ୁଛି, ତୁମେ ପ୍ରଥମେ